ଗୋଟେ ନୂଆ ଭିଡ଼ିଓରେ। ମୁଁ ଆସି କେଉଁଠି ଅଛି ଆପଣ ତ ଜାଣିପାରୁଥିବେ। ମୁଁ ଆସି ବରମୁଣ୍ଡା ବସଷ୍ଟାଣ୍ଡରେ ଅଛି, କାହିଁକିନା ମୁଁ ନାନୀକି ଆସିଛି ଛାଡ଼ିବା ପାଇଁ। ଅସ୍ତରାଙ୍ଗ ଆଉଛି, ବିଶାଳ ଆଉଛି। ଆଉ ବିଶାଳ ଗାଡ଼ିକୁ ମୁଁ ଅପେକ୍ଷାରେ ଅଛି, କେତେବେଳେ ଆସିବ। କାହିଁକିନା ଆମର ସବୁ ସାମାନ ଗାଡ଼ିରେ ଏଠି ଲୋଡ଼ ହେଇଛି, ଦେଖିପାରୁଥିବେ। ସେ ଆସିଲେ ଗାଡ଼ିରେ ଲୋଡ଼ କରିକି ନାନୀକି ଛାଡ଼ିବେ। ଅସ୍ତରଙ୍ଗ ବସରେ ନାନୀ ଆମର ଯିବେ। ତାକୁ ଛାଡ଼ିବା ପାଇଁ ମୁଁ ଆସିଛି ଘାଟିକାରୁ ବରମୁଣ୍ଡା ଆସିଛି। ଅସ୍ତ୍ରଙ୍ଗ ବସ୍ ତ ଆସିବାକୁ ନାହିଁ। ଅସ୍ତ୍ରଙ୍ଗ ବସ୍ ଆସିଲେ ମୁଁ ଆମର ସାମାନ ଲୋଡ଼ ହବ। ଲୋଡ଼ ହେଇସାରିଲା ପରେ ନାନୀକି ବସରେ ବସେଇବି। ତାପରେ ମୁଁ ଆମ ହରେକୃଷ୍ଣ ଗ୍ରୋସରୀ ଷ୍ଟୋରକୁ ମୁଁ ଯିବି। ରହିଲି ଭାଇ, ଜୟ ଜଗନ୍ନାଥ।